ପାପ କଲା ବେଳକୁ ଆମକୁ ଲାଗେ ଆମକୁ ଯମ ଦଣ୍ଡ ଦବ, ପୁଣ୍ୟ କଲା ବେଳକୁ ଲାଗେ ଯମ ଆମକୁ ନିଶ୍ଚିତ ଭାବରେ ଗୋଟେ ଭଲ ପାହିଆରେ ରଖିବ, ଭଲ ଜାଗାରେ ଆମକୁ ରଖିବ। ଏମିତି ମନୋଭାବ ହୁଏ। ଆପଣ ଦେଖନ୍ତୁ, ଗୋଟେ ଛୋଟ କଥା କହୁଛି। ଜଣେ ରାଜା ହଠାତ୍ ସ୍ୱପ୍ନରେ ଦେଖିଲେ ଗୋଟେ ଅଦ୍ଭୁତ ଦୃଶ୍ୟ, ଯୋଉ ଦୃଶ୍ୟକୁ ଦେଖିଲା ପରେ ତାଙ୍କୁ ଭୟ ଲାଗିଲା। ଗୁରୁଙ୍କୁ କହିଲେ, ଆଜ୍ଞା, ମୁଁ ଏମିତିଆ ଦୃଶ୍ୟ କାହିଁ ଦେଖିଲି? ତ ଗୁରୁ କହିଲେ, ଆପଣ ଜଣେ ବ୍ରାହ୍ମଣକୁ ଡାକି ଭୋଜନ ଦିଅନ୍ତୁ, ଖାଇବାକୁ ଦିଅନ୍ତୁ। ବ୍ରାହ୍ମଣକୁ ଭୋଜନ ଦେଲେ ସବୁ ଦୁଷ୍କୃତ ଗୁଡ଼ାକ କଟିଯାଏ। ରାଜା ଚିନ୍ତା କଲେ, ଠିକ ଅଛି, ଖରା ଦିନ ହେଇଛି। ଜଣେ ବ୍ରାହ୍ମଣକୁ ଡାକିଲେ। କହିଲେ, ଘର ଭିତରେ ଖାଇବାକୁ ଦବାନି। ଆଜିକାଲି ସିନା ଆପଣମାନଙ୍କ ଘରେ, ବଡ଼ ବଡ଼ ଲୋକମାନଙ୍କ ଘରେ ଏସି ସବୁ ରହିଯାଉଛି, କିନ୍ତୁ ସେତେବେଳେ ତ ନଥିଲା ନା। କ'ଣ କଲେ ନା, ମୃଦୁ ପବନ ବହୁଥିବ, ଆମେ ରାଜ ଉଦ୍ୟାନରେ ବସେଇ ବ୍ରାହ୍ମଣଙ୍କୁ ଭୋଜନ ଦବା। ହେଇଗଲା। ରାଜ ଉଦ୍ୟାନରେ ବ୍ରାହ୍ମଣ ଗୋସାଇଁ ବସିଲେ। ରାଜା ନିଜେ ପରସି ଦେଲେ ସବୁ ଖାଦ୍ୟ ପାନୀୟ ସବୁ ପରସି ଦେଲେ। ବ୍ରାହ୍ମଣ ଖାଇବାକୁ ବସିଛନ୍ତି, ଠିକ ଏତିକି ବେଳେ ଦେଖନ୍ତୁ ଆଜ୍ଞା, ବିଚିତ୍ର ବିଧାନ। ଗୋଟିଏ ଚିଲ ଗୋଟେ ନାଗ ସାପକୁ ମାରି ତାକୁ ତା ଗୋଡ଼ରେ ଧରି ଉପରେ ଉଡ଼ି ଉଡ଼ି ଯାଉଥିଲା। ଏ ନାଗ ସାପଟା ନେଇକି ଗଲାବେଳେ ନାଗ ସାପର ମୁଣ୍ଡଟା ରହିଥିଲା ତଳକୁ। ଏ ଯୋଉ ବ୍ରାହ୍ମଣ ବସିଥିଲେ ଭୋଜନ କରିବା ପାଇଁ, ନାଗ ସାପ ପାଟିରୁ ଟୋପେ ଗରଳ ଏ ଖାଦ୍ୟରେ ପଡ଼ିଗଲା। ଚିଲ ତାର ନେଇକି ପଳେଇଗଲା। ଏ ଯୋଉ ଗରଳ ଟୋପାଟା ପଡ଼ିଲା ଖାଦ୍ୟରେ, କେହି ଦେଖି ନାହାନ୍ତି। ବ୍ରାହ୍ମଣ ସେ ଖାଦ୍ୟକୁ ଖାଇଲେ ଏବଂ ଖାଇବା ପରେ ସାଙ୍ଗେ ସାଙ୍ଗେ ସେଇଠି ଟଳି ପଡ଼ିଲେ। ପାଟିରୁ ଗରଳ ବାହାରି ପଡ଼ିଲା, ମରିଗଲେ ବ୍ରାହ୍ମଣ। ରାଜାଙ୍କ ମନ ଦୁଃଖ ହେଲା, କିନ୍ତୁ କିଛି କରିପାରିବାର ନାହିଁ ନା, କେହି କିଛି କରିପାରିବେନି। ମନ ଦୁଃଖରେ ରାଜା, ମନ ଦୁଃଖରେ ସମସ୍ତେ ଅଛନ୍ତି ରାଜ୍ୟ ସାରା। କିନ୍ତୁ ବ୍ରାହ୍ମଣ ମରିକି ପଡ଼ିଛି। ବ୍ରାହ୍ମଣକୁ ନେଇକି ଦାହ ସଂସ୍କାର କରିଦେଲେ, ସରିଗଲା କଥା। କିନ୍ତୁ କଥାଟା ଯାଇକି ପହଞ୍ଚିଲା ଯମପୁରରେ। ଯମରାଜା ଚିନ୍ତା କଲେ, ଏ ଯୋଉ ବ୍ରହ୍ମବଦ୍ଧ ହେଲା, ଏଇ ପାପଟା ମୁଣ୍ଡେଇବ କିଏ? ଦେଖନ୍ତୁ, ପାପି କିଏ, ପାପ କିଏ ନବ? ରାଜାଙ୍କୁ ତ ପାପି ବୋଲି କହିହବନି ନା, କାରଣ ରାଜା ତ ଭୋଜନ ଦଉଥିଲେ। ରାଜା କ'ଣ ଖାଦ୍ୟରେ ବିଷ ମିଶେଇଛନ୍ତି କି? ନାଇଁ ନା। ତାହେଲେ ରାଜାଙ୍କର ପାପ ହବନି। ପାପ ହବ କାହାର? ଚିଲର ପାପ ହବ। ସିଏ ତ ଉଡ଼ିକି ଯାଉଥିଲା ନା, ବିଷଟା ସାପ ପାଟିରୁ ପଡ଼ିଛି। ଚିଲର ଦୋଷ ହବ ନାଇଁ, କାରଣ ଚିଲଟା ଖାଦ୍ୟ ନେଇକି ଯାଉଥିଲା, ସେ ଖାଇବା ପାଇଁ ନଉଛି, ତେଣୁକରି ପାପ ତାର ହବନି। ତାହେଲେ ପାପ କାହାର ହବ? ସାପର ପାପ ହବ ନାଇଁ। କାହିଁ ହବନି? ସେ ବଞ୍ଚିଥିଲେ ସିନା ତାର ପାପ ହେଇଥାନ୍ତା, ସେ ତ ମରିଯାଇଛି। ମଲା ଲୋକର ଆଉ ପାପ କ'ଣ ହୁଏ? ମରିବା ପରେ ତ ପାପ ନଥାଏ କି ପୁଣ୍ୟ ନଥାଏ। ଆଜ୍ଞା, ଯମର ଟେବୁଲ ଉପରେ ଏ ଫାଇଲିଟା ବର୍ଷ ବର୍ଷ ଧରିକି ପଡ଼ିଲା। ପାପଟା କାଠି ହିଁ ଲାଗିବ, ହେଇପାରିଲା ନାହିଁ। ଦେଖନ୍ତୁ, 2 ବର୍ଷ ପରେ ସେଇ ରାଜ୍ୟକୁ ଆଉ ଜଣେ ବ୍ରାହ୍ମଣ ଆସିଲେ। ସନ୍ଧ୍ୟା ହେଇଗଲାଣି। ଗୋଟିଏ ବୁଢ଼ୀକି ପଚାରିଲେ, କହିଲେ, ରାଜ ଦରବାର କେତେ ବାଟ? ବୁଢ଼ୀ କହିଲା, ହଁ, ଅଳ୍ପ ବାଟ। ଆପଣ ଯାଉଛନ୍ତି କି ରାଜ ଦରବାର? ନା, ହଁ। କ'ଣ ପାଇଁ ଯାଉଛନ୍ତି? ନା, ରାଜା ଡକେଇଛନ୍ତି, ଭୋଜନ କରିବି। ଏ ବୁଢ଼ୀ କହୁଛି, ହଁ, ଯାଅ ଯାଅ ଯାଅ। ଆଜିକି 2 ବର୍ଷ ତଳେ ତ ଜଣେ ବ୍ରାହ୍ମଣକୁ ବିଷ ଦେଇକି ରାଜା ମାରି ଦେଇଥିଲେ ନା, ତମେ ଯା। ଯେତେବେଳେ ଏତିକି ବୁଢ଼ୀ କହିଲା, ଯମରାଜା ଟେବୁଲ ଉପରୁ ଡେଇଁ ପଡ଼ିଲେ। କହିଲା, ହଁ, ପାପ କାଠେଇ ଲାଗିବ ମତେ ମିଳିଗଲା। ଚିତ୍ରଗୁପ୍ତ ପଚାରିଲେ, କାଠେଇ ଲାଗିବ? କହିଲା, ଏ ପାପ ଲାଗିଲା ସେ ବୁଢ଼ୀ ଠେଇଁ। କହିଲା, କାହିଁକି? ବୁଢ଼ୀ ତ ବିଷ ଦେଇନି। କହିଲା, ନ ଦଉ, କେହି ବିଷ ଦେଇଥିଲା କି? କହିଲା, ନା। ସାପର ଭୁଲ କି? କହିଲା, ନା। ଚିଲର ଭୁଲ କି? କହିଲା, ନା। ରାଜାଙ୍କର ଭୁଲ? କହିଲା, ନା। କହିଲା, ଭୁଲ ହେଲା ବୁଢ଼ୀର। କାହିଁକି? ଇଏ ବୁଢ଼ୀ ମିଛରେ କହିଲା ରାଜା ତାକୁ ବିଷ ଦେଇଥିଲେ, ନିନ୍ଦା କଲା ରାଜାଙ୍କ ନାଁରେ, ତେଣୁ ଏ ପାପଟା ବୁଢ଼ୀ ଠେଇଁ ଲାଗିଲା। ଦେଖନ୍ତୁ, କାହିଁକି କହୁଛି ପ୍ରିୟ ଦର୍ଶକ ବନ୍ଧୁ, ଆଜ୍ଞା, ଯେତେବେଳେ ବି ସମୟ ପାଉଛନ୍ତି ଆପଣମାନେ ବସିକି ଟିକେ ପ୍ରଭୁଙ୍କ ନାମ ଧରନ୍ତୁ, ନଚେତ୍ ନିଜ ପରିବାର କଥା ବୁଝନ୍ତୁ। କାହାରି ନାଁରେ କେବେ ନିନ୍ଦା କରନ୍ତୁନି, ବହୁତ କ୍ଷତିକାରକ। ଆପଣ ଯାହା ନାଁରେ ନିନ୍ଦା କରିବେ, ଆପଣଙ୍କ ବିରୁଦ୍ଧରେ ସେତିକି ବେଳେ ଆଉ ଚାରିଜଣ ଲୋକ ଆଉ ଗୋଟେ ଜାଗାରେ ନିନ୍ଦା କରୁଥିବେ। ତେଣୁ ନିନ୍ଦା କରନ୍ତୁନି କାହାକୁ କେବେ। ସବୁବେଳେ ନିଜକୁ ଛୋଟ ଭାବନ୍ତୁ, ଅନ୍ୟର ଗୁଣକୁ ବଡ଼ ବୋଲି ଚିନ୍ତା କରନ୍ତୁ, ତେବେ ଯାଇ ଆପଣ ମହାନ ହେବେ। ମାଛି ଦି ପ୍ରକାରର। କ'ଣ କ'ଣ? ଗୋଟେ ମାଛି ହେଲା ଯୋଉ ମାଛି ଅଳିଆ ଆବର୍ଜନା ଖରାପ ଜିନିଷରେ ବସେ। ଆଉ ଗୋଟିଏ ମାଛି ଫୁଲରେ ବସେ ଏବଂ ଫୁଲରେ ଯୋଉ ମାଛିଟି ବସେ, ସିଏ ମହୁ ସଂଗ୍ରହ କରେ। କିନ୍ତୁ ଅଳିଆ ଆବର୍ଜନାରେ ଯେଉଁ ମାଛି ବସେ ସିଏ ମଇଳା ଜିନିଷ ସଂଗ୍ରହ କରେ। ତେଣୁ ଆମେ ଫୁଲରେ ବସିବା ମାଛି ହବା, ଆମେ କାହିଁକି ଆର ମାଛି ହବା? ହଁ, କାହିଁକି ଏକଥା କହିଲି ଦେଖନ୍ତୁ। ବ୍ୟାସ ଲେଖିଲେ, ପାପ ପୁଣ୍ୟକୁ ସମାନ ଭାବ, ସବୁବେଳେ ସବୁବେଳେ ପ୍ରଭୁଙ୍କ ନାମ ନେବାକୁ ଚେଷ୍ଟା କର। ସେଇଥିପାଇଁ ବ୍ୟାସ କହିଲେ, କ'ଣ କହିଲେ? କହିଲେ କୃଷ୍ଣ ସ୍ୟାସ୍ତି ସଖା କଶ୍ଚିତ। ଭଗବାନ କୃଷ୍ଣଙ୍କର ଜଣେ ସାଙ୍ଗ ଥିଲେ, ଜଣେ ସଖା ଥିଲେ। ଏ ଯୋଉ ସାଙ୍ଗ, ଇଏ ବ୍ରାହ୍ମଣ ଜାତିରେ ବ୍ରାହ୍ମଣ ଆଉ ବ୍ରହ୍ମବିତ୍ତମ। ଇଏ ବ୍ରହ୍ମକୁ ଠିକ ଭାବରେ ଚିହ୍ନିଛନ୍ତି। ବିରକ୍ତ ଇନ୍ଦ୍ରିୟାର୍ଥେଷୁ, ନିଜର ଇନ୍ଦ୍ରିୟ ଲାଳସା ଠାରୁ ଇଏ ଦୂରରେ ଅଛନ୍ତି। ଆଉ ପ୍ରଶାନ୍ତାତ୍ମା ଜିତେନ୍ଦ୍ରିୟ, ଆତ୍ମାଟା ସବୁବେଳେ ଖୁସି। କାହିଁକି ଆଜ୍ଞା କହିଲେ? ସୁଖ କ'ଣ, ଦୁଃଖ କ'ଣ? ସୁଖଟା ଯେତେବେଳେ ଭଗବାନଙ୍କ ପାଖରେ ଆମେ ଥାନ୍ତି, ସେଇଟା ସୁଖ। ଆଉ ଦୁଃଖ, ଭଗବାନଙ୍କୁ ଭୁଲିଯିବା, ସେଇଟା ହିଁ ଦୁଃଖ, ଆଉ କିଛି ଦୁଃଖ ନୁହଁ। ମୁଁ ଯାହା କଥା ଆଜି କହିବାକୁ ଯାଉଛି, ଇଏ ଏମିତିଆ ଜ୍ଞାନୀ, ଏମିତି ପଣ୍ଡିତ, ଆପଣମାନେ ସମସ୍ତେ ତାଙ୍କ ନାଁ ଜାଣିଛନ୍ତି। ସିଏ ଆଉ କେହି ନୁହଁ, କୃଷ୍ଣଙ୍କର ଅତି ପ୍ରିୟ ସଖା, ବାଲ୍ୟ ବନ୍ଧୁ, ସାଙ୍ଗ, ତାଙ୍କ ନାଁ ସୁଦାମା। ଆଜି ମୁଁ କହୁଛି ସୁଦାମାଙ୍କର କଥା। କିନ୍ତୁ ସଂସ୍କୃତ ଭାଗବତରେ ସୁଦାମାଙ୍କର ନାଁ ନାହିଁ। ନାଁ ଅଛି କାହାର? ଶ୍ରୀଦାମ। କିନ୍ତୁ ତାକୁ ଆମେ ସୁଦାମା ବୋଲି କହୁଛନ୍ତି। ଏ ଯୋଉ ସୁଦାମା ଭଗବାନଙ୍କର ସଖା, ଅତ୍ୟନ୍ତ ଦରିଦ୍ର, ଅତ୍ୟନ୍ତ ଗରିବ। 3 ଦିନରେ ଥରେ ଚୁଲି ଜଳେନି। ବ୍ରାହ୍ମଣ ଲୋକ, ଭିକ୍ଷା ମାଗି ପାରନ୍ତା, କିନ୍ତୁ ତା ନିୟମ ନୁହଁ ଭିକ୍ଷା ମାଗିବା। ସେ ଭିକ୍ଷା ମାଗିବାକୁ ପସନ୍ଦ କରେନି। ଏବଂ କୋଉଠି କିଛି ଯଦି ଦାନ ପୁଣ୍ୟ କିଏ କଲା, କିଛି ଗ୍ରହଣ କରେ, ବେଦମନ୍ତ୍ର ପଢ଼େ ଏବଂ ସବୁବେଳେ ଘରେ ବସିଥିବ, ପ୍ରଭୁଙ୍କ ନାମ ଗୀତା ପଢ଼ୁଥିବ। ସବୁବେଳେ ଗୀତା, ସବୁବେଳେ ଶାସ୍ତ୍ର ପଢ଼ୁଥିବ, ବେଦ ପଢ଼ୁଥିବ, ଉପନିଷଦ ପଢ଼ୁଥିବ, ସବୁବେଳେ ପଢ଼ାପଢ଼ି ଚାଲିଥିବ ସୁଦାମାଙ୍କର। କିଛି ନଥାଏ ଘରେ, ନାହିଁ। ଛୁଆ ଦି ତିନି ଜଣ ଖାଇବାକୁ ପାଉନାହାନ୍ତି, ସ୍ତ୍ରୀ ଲୁଗା ଖଣ୍ଡେ ପିନ୍ଧିବାକୁ ପାଉନି, ଚିନ୍ତା ନାହିଁ। ହେ ପ୍ରଭୁ, ତୁ ହିଁ ଅଛୁ, ତୁ ହିଁ ଭରସା। ଚିନ୍ତା କରନ୍ତୁ ଆଜ୍ଞା, ସୁଦାମାର ଏ ଯୋଉ କାମ ଯେତେବେଳେ ଅତିରିକ୍ତ ଅସହ୍ୟ ହେଲା, ଛୁଆମାନେ 4 ଦିନ ହେଲା କିଛି ଖାଇନାହାନ୍ତି, ଅତିରିକ୍ତ ଅସହ୍ୟ ଯନ୍ତ୍ରଣା। ସ୍ତ୍ରୀ ସୁଶୀଳା, ସୁଦାମାଙ୍କ ସ୍ତ୍ରୀ ନା ସୁଶୀଳା, ଚିନ୍ତା କଲା ଯାଇକି ସ୍ୱାମୀକି କହିବ। ଇଏ ମଧ୍ୟ ଭକ୍ତିମତୀ। ସ୍ୱାମୀ, ମୁଁ ଏତିକି କହିବି, ଆଉ ସହି ହଉନି। ମୁଁ ମୋ କଥା କହୁନି, ମୁଁ ଭୋକରେ ରହିଛି, ମୋ କଥା କହୁନି। ତମକୁ ଭୋକ ହଉଛି, ଏ କଥା ମୁଁ ଜାଣିଛି, କିନ୍ତୁ ଛୁଆମାନଙ୍କର ବିକଳ ମୁଁ ସହିପାରୁନି। ମୋ କୋଳରେ ଆସିକି ମୁଣ୍ଡ ଗୁଞ୍ଜି ଦଉଛନ୍ତି, ମା କ'ଣ ଖାଇବାକୁ ଦେ। କୋଉଠୁ ଆଣିକି କ'ଣ ଦେବି? ଗୋଟେ କିଛି କରନ୍ତୁ। ସୁଦାମା କହିଲେ, କ'ଣ କରିବି? ତା ଇଚ୍ଛା, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ତା ଇଚ୍ଛା, ଯଦି ରଖିବ ରଖିବ, ଯଦି ମାରିଦବ ମାରିଦବ। ଦେଇଛି ସିଏ, ନବ ସିଏ, ଦେଲା ବାଲା ସିଏ, ନେଲା ବାଲା ସିଏ, ମୁଁ କ'ଣ କରିବି? ଏଇଠି ସୁଶୀଳା କହିଲା, ତମେ ପରା କହୁଥିଲ ତମ ସାଙ୍ଗ ଏତେ ବଡ଼ ରାଜା ଦ୍ୱାରକାର, ତମେ ଥରେ ଯାଆନ୍ତନି ତାଙ୍କ ପାଖକୁ? ଥରେ ଯାଅ ନା, ମୋ କଥା ମାନ। ଥରେ ଗଲେ ଆମ ଦୁଃଖ ଘୁଚିଯିବ, ମୋ କଥା ମାନ। ସୁଦାମା କହିଲା, ନାଇଁ, ମୁଁ ଯିବିନି। କାହିଁକି ନା ବନ୍ଧୁ ଯଦି ଦରିଦ୍ର ହେଇଯାଇଥାଏ, ଆର ବନ୍ଧୁଟି ଯଦି ଧନୀ ହେଇଯାଇଥାଏ, ଏ ଧନୀ ବନ୍ଧୁ ପାଖକୁ ଦରିଦ୍ର ବନ୍ଧୁ ଗଲେ ହାସ୍ୟାସ୍ପଦ ହେଇଥାଏ। ସୁଶୀଳା, ମୁଁ ଚାହୁଁନି। କୃଷ୍ଣ ଏତେ ବଡ଼ ରାଜା, ଏତେ ବଡ଼ ସମ୍ରାଟ, ଚାରିଆଡ଼େ ତାଙ୍କର ନାଁର ଡିଣ୍ଡିମ ବାଜୁଛି, କେତେ ବାଦ୍ୟ ବାଜୁଛି ତାଙ୍କ ନାଁରେ, କୃଷ୍ଣଙ୍କ ନାଁରେ। ମୁଁ ଚାହୁଁନି ଏଭଳି ଦରିଦ୍ର ଅବସ୍ଥାରେ ଇଏ ଚିରା ଧୋତି, ଫଟା ଧୋତି ପିନ୍ଧି, ଜୀର୍ଣ୍ଣ ଶୀର୍ଣ୍ଣ ଶରୀର, ପଞ୍ଜରା ହାଡ଼ ମୋର ଗଣି ହେଇଯାଉଛି, ମୁଁ ଏଇଭଳି ପରିସ୍ଥିତିରେ ତାଙ୍କ ପାଖକୁ ଯାଏ ଆଉ ସିଏ ମୋତେ ଦେଖି ଦୁଃଖ କରନ୍ତୁ। ମୁଁ ଚାହେଁନି ଏଇଟା। ସୁଶୀଳା କହିଲା, ନାଇଁ, କହୁନି କିଛି ମାଗିକି ଆଣ ବୋଲି, ଯାଉ ଟିକେ ଦର୍ଶନ କରିକି ଆସ। ସୁଦାମା କହିଲେ, ହଁ, ଅୟଂ ହ ପରମ ଲାଭ ଉତ୍ତମ ଶ୍ଳୋକ ଦର୍ଶନ। ଯଦି ଦର୍ଶନ କରିବା ପାଇଁ କହିବ ନା ସୁଶୀଳା, ମୁଁ ନିଶ୍ଚୟ ଯିବି, ନିଶ୍ଚୟ ଦେଖିବା ପାଇଁ ଯିବି। ବାହାରିଲେ ସୁଦାମା। ଆଚ୍ଛା ହଁ, ମୁଁ ଯିବି ଯେ, ଗୋଟେ କାମ କର। ସୁଶୀଳା କହିଲେ, କ'ଣ? ନାଇଁ, କିଛି ଦଉନା, କ'ଣ ଯଦି ଥିବ କିଛି ଦିଅ। ମିତ୍ର ଘରକୁ ପରା ଖାଲି ହାତରେ ଯାଆନ୍ତିନି ଆଜ୍ଞା। ରିକ୍ତ ହସ୍ତେ ନ ଗନ୍ତବ୍ୟ। କେତୋଟି ଜାଗାକୁ ଆପଣ ଖାଲି ହାତରେ ଯିବେନି। କ'ଣ କ'ଣ? ଯଦି ଝିଅ ଘରକୁ ଯିବେ ଖାଲି ହାତରେ ଯିବେନି, ଯଦି ଶ୍ୱଶୁର ଘରକୁ ଯିବେ ଖାଲି ହାତରେ ଯିବେନି, ଯଦି ମନ୍ଦିରକୁ ଯିବେ ଖାଲି ହାତରେ ଯିବେନି, ଯଦି ବ୍ରାହ୍ମଣ ଘରକୁ ଯିବେ ଖାଲି ହାତରେ ଯିବେନି, ଯଦି ସାଙ୍ଗ ଘରକୁ ଯିବେ ଖାଲି ହାତରେ ଯିବେନି। ଏଇ ଜାଗା ଗୁଡ଼ାକୁ ଖାଲି ହାତରେ ଯିବା ଉଚିତ ନୁହଁ। କ'ଣ କଲେ ସୁଦାମା ସ୍ତ୍ରୀ? କ'ଣ ଦେଲା? ଖୁଦ ଦେଲା ବୋଲି ସମସ୍ତେ କହୁଛନ୍ତି ତ? ନାଇଁ ଆଜ୍ଞା, କ'ଣ ଦେଲା ସିଏ? ଚାରି ଘରୁ ଚାରି ମୁଠା ଚାଉଳ ମାକି ଆଣିଲା। ଚାରି ଘରୁ କାହିଁ ଆଣିଲା? ଗୋଟେ ଘରୁ ମା ଆଣିଥିଲେ ହେଇନଥାନ୍ତା? ନାଇଁ, କାହିଁକି ଆଣିଲା? ତା କାରଣ ଚାରି ଘରୁ ଚାରି ମୁଠା ଚାଉଳ ଆଣିଲା ଏବଂ ଯୋଉ ଲୁଗାଟାରେ ବାନ୍ଧିକି ଦେଲା ସେ ଲୁଗାଟା ଚାରି ଜାଗା ଚିରି ଯାଇଥିଲା। ଚାରି ଘରୁ ଚାଉଳ କାହିଁକି ଆଣିଲା? ଏ ସୁଦାମା ଗଲା, ସତରେ ଭଗବାନ ପାଖରେ ପହଞ୍ଚିଲା। ତାପରେ କ'ଣ ହେଲା? ଛୋଟ ବିରତି, ବିରତି ପରେ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, କଥା ଥିଲା ଚାରି ଘରୁ ଚାରି ମୁଠା ଚାଉଳ ସୁଶୀଳା ମାଗିକି ଆଣିଲା। କାରଣ ତାର ଏକମାତ୍ର କାରଣ ନା, ମୋ ସ୍ୱାମୀ ଗଲେ କୃଷ୍ଣଙ୍କ ପାଖକୁ ସିଏ ତ କିଛି କହିବେନି ନା। ହଁ, ତାକୁ ଯେତେବେଳେ ଯିଏ ପଚାରୁଛି, ସୁଦାମା କେମିତି ଅଛ, ସମସ୍ତଙ୍କୁ ସୁଦାମା କହେ ମୋଠୁଁ ସୁଖୀ କେହି ନାହାନ୍ତି, ସମସ୍ତଙ୍କୁ କହେ। ତେଣୁ ଭଗବାନ କୃଷ୍ଣ ଯେତେବେଳେ ପଚାରିବେ ସୁଦାମା କେମିତି ଅଛ, ସୁଦାମା ନିଶ୍ଚୟ କହିବେ ମୋଠୁଁ ସୁଖୀ କେହି ନାହାନ୍ତି। ତାହେଲେ ସେ ଜାଣିବେ କେମିତି ଆମେ ଏତେ ଦରିଦ୍ର ଅବସ୍ଥାରେ ଅଛୁ ବୋଲି? କଲେ କ'ଣ? ଚାରି ଘରୁ ଚାରି ମୁଠା ଚାଉଳ ଏଇଥିପାଇଁ ଆଣିଲେ, ସମସ୍ତଙ୍କ ଚାଉଳର ରଙ୍ଗ ତ ଏକା ନୁହେଁ ନା। କାହାର ନାଲି ଚାଉଳ, କାହାର ଧଳା ଚାଉଳ, କାହାର ଲମ୍ବା ଚାଉଳ, କାହାର ଖୁଦ ଚାଉଳ। ତେଣୁ ଏ ଚାଉଳଟାକୁ କୃଷ୍ଣ ଦେଖିଲେ ଜାଣିବେ ଏ ଚାରି ଘରୁ ଚାଉଳ ଚାରି ପ୍ରକାର ମାଗିକି ଆଣିଛନ୍ତି, ଆଙ୍କ ଘରେ ଅନ୍ନ ନାହିଁ, ଏଇଟା ଜାଣିବେ। ଏଇଥିପାଇଁ ଚାରି ଘରୁ ଚାରି ମୁଠା ଚାଉଳ ଆଣିଲା ଏବଂ ସେଇ ଚାଉଳ ଚାରି ମୁଠାକୁ ଯୋଉ କନା ଖଣ୍ଡକରେ ବାନ୍ଧିଲା, ସେଇ କନାଟା ବି ତିନି ଜାଗା ଚିରି ଯାଇଛି। ଏଇଥିରୁ କୃଷ୍ଣ ଜାଣିବେ ଆଙ୍କର ପିନ୍ଧିବା ପାଇଁ ବସ୍ତ୍ର ନାହିଁ, ଅନ୍ନ ନାହିଁ କି ବସ୍ତ୍ର ନାହିଁ। ଏଇଟା ଭଗବାନଙ୍କୁ ଜଣେଇବା ପାଇଁ ସୁଶୀଳା ଚାରି ଘରୁ ଚାଉଳ ଆଣିଲା ଏବଂ ଚିରା ଲୁଗାରେ ବାନ୍ଧିଲା, ବାନ୍ଧିକି ସ୍ୱାମୀଙ୍କ ହାତରେ ଦେଇଦେଲା, କହିଲା ପ୍ରଭୁ ନେଇଯା। ସୁଦାମା ଯେତେବେଳେ ଧରିକି ଗଲା, ଆଜ୍ଞା, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ ଏମିତି ଗାଉଥାଏ। ଭଜେ ବ୍ରଜୈକ ମଣ୍ଡନମ ସମସ୍ତ ପାପ ଖଣ୍ଡନମ ସ୍ୱଭକ୍ତ ଚିତ୍ତରଞ୍ଜନମ ସଦୈବ ନନ୍ଦ ନନ୍ଦନମ ସ୍ୱପିଚ୍ଛ ଗୁଚ୍ଛ ମସ୍ତକ। ଆହା କି ସୁନ୍ଦର ମୋ କୃଷ୍ଣ, ସୁନାଦ ବେଣୁହସ୍ତକ ଅନଙ୍ଗ ରଙ୍ଗ ସାଗର ନମାମି କୃଷ୍ଣ ନାଗର। ଏମିତି ଗାଉଥାଏ, ସୁଦାମା ଚାଲିଥାଏ। ଦେଖନ୍ତୁ, କିଛି ବାଟ ଗଲା ପରେ ଗୋଟିଏ ନଦୀ କୂଳରେ ସୁଦାମା ଶୋଇଲା। କହିଲା ଆଉ ଉଠି ପାରିବିନି କି ଯାଇପାରିବିନି, ଏଠୁ ଉଠିଲେ ସିନା, ମୁଁ ତ ଉଠିବା ବଳ ନାହିଁ ମୋ ଦେହରେ। ହେ କୃଷ୍ଣ, ହେ ସଖା, ଯଦି ତମର ମତେ ନବାର ଅଛି ତମେ ମତେ ନେଇଯାଅ, ମୁଁ ଏଠୁ ଗଲା ଭଳି ପରିସ୍ଥିତି ମୋର ଆଉ ନାହିଁ। ଏତିକି କହିଲା, ନଦୀ କୂଳରେ ଶୋଇଲା। ଭଗବାନ କ'ଣ ମାୟା କଲେ, ସୁଦାମାର ଯେତେବେଳେ ନିଦ ଭାଙ୍ଗେ କୋଳାହଳ ଶୁଣିଲା, ଅନେଇଲା, ଏଠି ତ ସେ ନଦୀ ନାହିଁ, ବଡ଼ ବଡ଼ ରାଜପ୍ରାସାଦ, ଚଉଡ଼ା ଚଉଡ଼ା ରାସ୍ତା, ସବୁ ଧନୀ ଧନୀ ଲୋକମାନେ ସବୁ ଯିବା ଆସିବା କରୁଛନ୍ତି ରାସ୍ତାରେ। ପଚାରିଲା ଲୋକଙ୍କୁ ଡାକି, ବାବୁ ଏଇଟା କି ନଗରୀ? ଲୋକ କହିଲେ ଏଇଟା ହଉଛି ଦ୍ୱାରକା। କହିଲା ମତେ ଆଣିକି ପହଞ୍ଚେଇ ଦେଲ ନା ଶେଷରେ ଦ୍ୱାରକାରେ। ଯା ହଉ ନା କାହିଁକି କୃଷ୍ଣଙ୍କ ପାଖରେ ନିଜ ସଖା ସୁଦାମା ପହଞ୍ଚିଗଲା ଦ୍ୱାରକାରେ। ଆଜ୍ଞା, ପହଞ୍ଚିବା ପରେ ଯେତେବେଳେ ଦ୍ୱାର ମୁହଁକୁ ଗଲା, ଦ୍ୱାରୀଟିଏ ଠିଆ ହେଇଛି। ଯାହାର ମାଲିକ ଯେମିତି ତା ଦ୍ୱାରୀ ହବ ସେମିତି। ମାଲିକ ଯଦି ଶିଖେଇଥିବ ନା, ଦ୍ୱାରୀ ଠିକ ଶିଖିଥିବ। ତେଣୁ ଦ୍ୱାରୀ ଯେତେବେଳେ ବ୍ରାହ୍ମଣକୁ ଦେଖିଲା, ପ୍ରଣାମ ହେଲା। ସୁଦାମା ପଚାରିଲେ, ଏଇଟା ଦ୍ୱାରକାପୁର ତ? ନା ହଁ। ଆର ରାଜା କୃଷ୍ଣ ତ? ନା ହଁ। ଟିକେ ଖବର ଦିଅ, ମୁଁ ଆସିଛି ତାଙ୍କୁ ଟିକେ ଦେଖା କରିବା ପାଇଁ, ଟିକେ ଖବର ଦିଅ। ଦ୍ୱାରୀ କହିଲା ଠିକ ଅଛି, ଆପଣ ଟିକେ ଏଇଠି ଅପେକ୍ଷା କରନ୍ତୁ, ମୁଁ ଖବର ଦେଇକି ଆସୁଛି। ଦ୍ୱାରୀ ଗଲା ଭିତରକୁ, ସୁଦାମା ଦ୍ୱାର ମୁହଁରେ ଠିଆ ହେଇଛନ୍ତି। ଦ୍ୱାରୀ ଯାଇକି ଯେତେବେଳେ ଭିତରେ ପହଞ୍ଚିଲା, ପ୍ରଭୁଙ୍କର ମଣୋହି ସରିଯାଇଛି। ମଣୋହି ସରିବା ପରେ ପ୍ରଭୁ ବସିଛନ୍ତି। ଦ୍ୱାରୀ ପହଞ୍ଚିଗଲା। ଆଜ୍ଞା, କୃଷ୍ଣ କହିଲେ ହଁ। ଦ୍ୱାରୀ କହିଲା ମଣିମା, ଦ୍ୱାର ମୁହଁରେ ଜଣେ ବ୍ରାହ୍ମଣ ଠିଆ ହେଇଛନ୍ତି, ଆଉ ହଁ ସିଏ ତାଙ୍କୁ ତାଙ୍କ ଦେହର ଅବସ୍ଥା ଦେଖିଲେ ଅଲଗା ଲାଗୁଛି, ମାନେ ତାଙ୍କ ପଞ୍ଜରା ହାଡ଼ ଗୁଡ଼ାକ ଗଣି ହଉଛି ଆଉ ଭାରି ଦୁର୍ବଳ, ମନେ ହଉଛି ଯେମିତି 8-10 ଦିନ ହେଲା କିଛି ଖାଇନାହାନ୍ତି। ଏମିତି ଦୁର୍ବଳ ଅବସ୍ଥା। ଆଉ ଏ ଦୁର୍ବଳ ଅବସ୍ଥାରେ ଏ ଯେଉଁ ବ୍ରାହ୍ମଣ ଦୁଆର ମୁହଁରେ ଠିଆ ହେଇଛନ୍ତି, ତାଙ୍କ ନାଁ ସୁଦାମା ବୋଲି କହିଲେ। ଆଜ୍ଞା, ଯେତେବେଳେ ଏତିକି ଶୁଣିଲେ ପ୍ରଭୁ, କୋଉଠି ପଡ଼ିଲା ପୀତାମ୍ବର, କୋଉଠି ପଡ଼ିଲା ମୁକୁଟ, କୋଉଠି ପଡ଼ିଲା କଣ, କୋଉଠି ପଡ଼ିଗଲା? ସୁଦାମା ମୋ ସଖା, ମୋ ଛୁଆ ଦିନର ସାଙ୍ଗ, ମୋ ବାଲ୍ୟ ବନ୍ଧୁ। ଏତିକି କହିଲେ, କୃଷ୍ଣ ଦୌଡ଼ି ଦୌଡ଼ି ଆସିଲେ। ମନ୍ତ୍ରୀ ଭାବୁଛନ୍ତି, ସେନାପତି ଭାବୁଛନ୍ତି, ଇଏ କେମିତିକା ପ୍ରଭୁ, କିଏ କେମିତିକା ସାଙ୍ଗ ଏମିତି ଆସିଛି ଯାହା ପାଇଁ ପ୍ରଭୁ ସବୁ କିଛି ଛାଡ଼ିଦେଲେ। ପୀତାମ୍ବରୀ ପଡ଼ିଗଲାଣି, କୋଉଠି କ'ଣ ପଡ଼ିଛି କିଛି କିଛି ମାନେ ନାହିଁ। କୃଷ୍ଣ ଦୌଡ଼ି ଚାଲିଛନ୍ତି। ପ୍ରଥମ ଅଗଣା ପାର ହେଲେ, ଦ୍ୱିତୀୟ ଅଗଣା ପାର ହେଲେ, ତୃତୀୟ ଅଗଣା ପାର ହେଲେ, ଚତୁର୍ଥ ଅଗଣା ପାର ହେଲା ପରେ ଦ୍ୱାର ମୁହଁରେ ଯେତେବେଳେ ପହଞ୍ଚିଗଲେ, କୃଷ୍ଣ ଅନେଇ ଦେଲେ, ଠିଆ ହେଇଛି ବାଲ୍ୟ ବନ୍ଧୁ ସୁଦାମା। କୃଷ୍ଣ ଏମିତି ହାତ ବଢେଇ ଦେଲେ, ସଖା। ସୁଦାମା ଅନେଇଲା, ଜରାଜୀର୍ଣ୍ଣ ଶରୀର, ପଞ୍ଜରା ହାଡ଼ ଗଣି ହଉଛି, ଛିଣ୍ଡା ଧୋତିଟିଏ ପିନ୍ଧିଛି। ଆଉ ଏପଟେ ଯୋଉ ସଖା କୃଷ୍ଣ, ପାଟ ପୀତାମ୍ବରୀ, ମଣିମୁକ୍ତା ଖଚିତ, ସୁନା ରୂପା ହୀରା ଲୀଳା ମୋତି ମାଣିକ୍ୟ ଖଚିତ ହେଇଛି ଦେହ ସାରା, କେତେ ଅଳଙ୍କାର। ଆଉ ଏପଟେ ଯୋଉ ସାଙ୍ଗଟି, ଫଟା ଧୋତି, ଚିରା ଧୋତିଟିଏ। କୃଷ୍ଣ ଏମିତି ହାତ ବଢେଇ ଦେଲେ, ଆସ। ଦୌଡ଼ି ଆସିଲେ କୃଷ୍ଣ, ଏମିତି କୁଣ୍ଢେଇ ପକେଇଲେ ସୁଦାମାକୁ, ବକ୍ଷରେ ଭିଡ଼ି ଧରିଲେ। ମୁହଁକୁ ଗୁଞ୍ଜି ଦେଲା ସୁଦାମା କୃଷ୍ଣଙ୍କ କାନ୍ଧରେ, ଏମିତି ମୁହଁକୁ ଗୁଞ୍ଜି କଇଁ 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 ହେଇକି କାନ୍ଦି ଉଠିଲା। କୃଷ୍ଣ ଅନେଇଲେ, ସଖା, କାନ୍ଦୁଛ କାହିଁକି? ଓହୋ, ଏତେ ଦିନ ପରେ ମତେ ଦେଖିଲ ବୋଲି କାନ୍ଦୁଛ ନା? ଏଁ? ସୁଦାମା କହିଲା, ହଁ ହଁ, ଛୁଆଦିନେ କେତେ ସାଙ୍ଗ ହେଇଥିଲେ, କେତେ ସାଙ୍ଗ ହେଇକି ଖେଳୁଥିଲେ। ଆଜି ଯେତେବେଳେ ଏତେ ଦିନ ପରେ ତମକୁ ଦେଖିଲି ନା, କୋହ ସମ୍ଭାଳି ପାରୁନି। ଏମିତି ପାଛୋଟି ନେଲେ ସୁଦାମାଙ୍କୁ ଘର ଭିତରକୁ, ସିଂହାସନ ନେଇକି ବସେଇ ଦେଲେ। ରାଣୀମାନଙ୍କୁ ଡାକିଲେ, ଆସ, ଡେରି କରନି, ଏଭଳି ଲାଭ ତମେ ପାଇବନି। ସ୍ୱୟଂ ବ୍ରାହ୍ମଣ ଦେବତା ଆମ ଘରକୁ ଆସିଛନ୍ତି, ମୋ ବାଲ୍ୟ ବନ୍ଧୁ, ମୋ ବାଲ୍ୟ ସଖା, ଆସ ସବୁ। ଆଜ୍ଞା, କୃଷ୍ଣଙ୍କର ସ୍ତ୍ରୀ କେତେ ଆପଣମାନେ ସବୁ ଜାଣିଛନ୍ତି। ଆଠଟି ସ୍ତ୍ରୀ ନାଇଁ? ରୁକ୍ମଣୀ, ସତ୍ୟଭାମା, ସତୀ, ଭଦ୍ରା, କାଳନ୍ଦୀ, ଜାମ୍ବବତୀ, ଲକ୍ଷ୍ମଣା, ମିତ୍ରବିନ୍ଦା। ଇଏ ହେଉଛନ୍ତି କୃଷ୍ଣଙ୍କର ଆଠଟି ସ୍ତ୍ରୀ। କିନ୍ତୁ ନା, କୃଷ୍ଣଙ୍କର 16,108ଟି ସ୍ତ୍ରୀ। ଭୌମାସୁର ପାଖରୁ ଯୋଉ 16,000 ସ୍ତ୍ରୀକୁ ଆଣିଥିଲେ, ଝିଅକୁ ଆଣିଥିଲେ, ତାଙ୍କୁ କୃଷ୍ଣ ହିଁ ବିବାହ କରିଥିଲେ। ତେଣୁ ଏଇ ଯୋଉ 16,108 ସ୍ତ୍ରୀ, ସମସ୍ତଙ୍କୁ କୃଷ୍ଣ ଡାକିଲେ, ଆସ, ବ୍ରାହ୍ମଣ ବସିଛନ୍ତି, ମୁଣ୍ଡିଆ ମାର, ଡେରି କରନି, କଲ୍ୟାଣ କରିବେ, ମୁଣ୍ଡିଆ ମାର। ସବୁ ସ୍ତ୍ରୀମାନେ ଆସିଲେ। ଆଜ୍ଞା, ମୁଁ ରୁକ୍ମଣୀ, ପ୍ରଣାମ, ଚିର ସୌଭାଗ୍ୟବତୀ ଭବ। ଆଜ୍ଞା, ମୁଁ ଜାମ୍ବବତୀ, ପ୍ରଣାମ, ଚିର ସୌଭାଗ୍ୟବତୀ ଭବ। ଆଜ୍ଞା, ମୁଁ ମିତ୍ରବିନ୍ଦା, ପ୍ରଣାମ, ଚିର ସୌଭାଗ୍ୟବତୀ ଭବ। ଆଜ୍ଞା, ମୁଁ ଲକ୍ଷ୍ମଣା, ପ୍ରଣାମ, ଚିର ସୌଭାଗ୍ୟବତୀ ଭବ। ଆଜ୍ଞା, ବ୍ରାହ୍ମଣ ଏମିତି ହାତ ଉଠେଇ କହିବ ନା, ଚିର ସୌଭାଗ୍ୟବତୀ ଭବ, ଚିର ସୌଭାଗ୍ୟବତୀ ଭବ, ଚିର ସୌଭାଗ୍ୟବତୀ ଭବ? ହାତ ଉଠେଇକି ଆଶୀର୍ବାଦ କରିବ ନା ନାଇଁ? କରିବଟି? ଏ ଯୋଉ 16,108 ସ୍ତ୍ରୀ, ଆପଣ 2000 ଥର ହାତ ଏମିତି ଏମିତି କରନ୍ତୁନି, କରିପାରିବେ? ହାତ ଥକି ଯିବନି ଏମିତି 2000 ଥର? କିନ୍ତୁ 16,108 ଥର କଲା ବେଳକୁ ଯେତେବେଳେ 2-3 ହଜାର ଯାଇ ସାରିଲେ, 2-3 ହଜାର ସ୍ତ୍ରୀଙ୍କୁ ଏମିତି କଲ୍ୟାଣ କରିସାରିଲା ସୁଦାମା, କୃଷ୍ଣ ତ ପାଖରେ ବସିଛନ୍ତି ନା। ଏଇଠି ସୁଦାମା, ପାଖରେ କୃଷ୍ଣ। କୃଷ୍ଣଙ୍କୁ ଡାକିଲା, କହ୍ନେୟା। କୃଷ୍ଣ କହିଲେ, क्या है? କହିଲା, एक बात पूछूं? କହିଲା, हाँ, पूछो। କହିଲା, और कितने? ମାନେ ଆଉ କେତେ ଅଛନ୍ତି? କୃଷ୍ଣ ହସିଲେ, କହିଲେ, बहुत है, ଆହୁରି ବହୁତ ଅଛନ୍ତି। ସୁଦାମା ପୁଣି କହିଲେ, କହ୍ନେୟା, ନା क्या है? और एक बात पूछूं? ନା हाँ। ये सब अपने ही है? ମାନେ ଏ ସବୁ ତମର ତ? କୃଷ୍ଣ କହିଲେ, ହଁ, ଏ ସବୁ ମୋର। କହିଲେ, ନାଇଁ ନାଇଁ, ମୁଁ ଭାବୁଥିଲି କ'ଣ କି ଆଉ କିଏ ପଡ଼ିଶା ଘର। କହିଲା, ନାଇଁ ନାଇଁ, ଏସବୁ ମୋର। ସରିଗଲା। ଦେଖନ୍ତୁ ଆଜ୍ଞା, ସମସ୍ତଙ୍କ ମୁଣ୍ଡିଆ ସରିଲା ପରେ କୃଷ୍ଣଙ୍କ ପାଦ ଧୋଇକି ସମସ୍ତେ ପାଣି ପାଇଲେ। ସୁଦାମାଙ୍କ ପାଦ ଧୋଇ ସମସ୍ତେ ପାଣି ପାଇଲେ। ସମସ୍ତେ ପିଇ ସାରିବା ପରେ ପାଦୁକା, ଏତେ ବାଟରୁ ଦୌଡ଼ିକି ଯାଇଥିଲା, କ'ଣ ଗୋଟିଏ ଦିନ ରହିଲା? ଗୋଟିଏ ଦିନ ରହିବା ପରେ ସୁଦାମା କହିଲେ, କୃଷ୍ଣ, ମୁଁ ଯିବି, ମୋତେ ଛାଡ଼ିଦିଅ, ମୁଁ ଯିବି। କୃଷ୍ଣ କହିଲେ, ଆଉ 2-4 ଦିନ ରହିଲେ ହନ୍ତାନି? କହିଲା, ନାଇଁ, ମୁଁ ଯିବି। ଆଉ ତମ ଇଚ୍ଛା। ନା ସୁଦାମା କିଛି ମାଗିଲେ, ନା କୃଷ୍ଣ କିଛି ଦେଲେ। ଇଏ କିଛି ମାଗି ନାହାନ୍ତି କି କୃଷ୍ଣ କିଛି ଦେଇନାହାନ୍ତି। କିନ୍ତୁ ସୁଦାମା ଆସିକି ଯେତେବେଳେ ଘରେ ପହଞ୍ଚିଲେ, ଅନେଇ ଦେଲେ, ତିନି ମହଲା କୋଠା ଆଜ୍ଞା, ଦୁଆର ମୁହଁରେ ଦ୍ୱାରୀଟେ ଠିଆ ହେଇଛି। ସୁଦାମା ପଚାରିଲେ, ଏଇଟା କାହା ଘର? ଦ୍ୱାରୀ କହିଲା, ସୁଦାମାପୁରୀ। ସୁଦାମା କହିଲା, ମୁଁ ତ ସୁଦାମା, ଇଏ ତ ମୋ ଘର ନୁହଁ। ହଁ, ମୁଁ ତ ଦ୍ୱାରକା ଯାଇଥିଲି, ଆଉ କେଉଁ ସୁଦାମା, ଆଉ କେହି ଲୋକ ହେଇଥିବେ, କିଏ କିଣି ନେଇଥିବ। କହିଲେ, ଆଚ୍ଛା ବାବୁଙ୍କୁ ଟିକେ ଡାକିଲ, ଏ ଘର ମାଲିକଙ୍କୁ। କହିଲା, ମାଲିକ ନାହାନ୍ତି, ଦ୍ୱାରକା ଯାଇଛନ୍ତି। ଇଏ କହିଲା, ମୁଁ ତ ଦ୍ୱାରକା ଯାଇଥିଲି। କହିଲା, ଠିକ ଅଛି, କେବେ ଫେରିବେ? କହିଲା, ଜାଣିନି ଆଜ୍ଞା, ସିଏ ଗଲା ପରେ ମୁଁ ଚାକିରି ପାଇଛି, ସିଏ କେବେ ଫେରିବେ ମୁଁ ଜାଣିନି। କହିଲା, ଠିକ ଅଛି। ସୁଦାମା ଚିନ୍ତା କଲେ, ଏ ଘର କାହାର ଜାଣିବି କେମିତି? କହିଲା, ଆଚ୍ଛା ସ୍ତ୍ରୀକୁ ଡାକିବା, ସୁଶୀଳା ଯଦି ଥିବ ସବୁ ଠିକ ହେଇଯିବ। ଦ୍ୱାରୀ କହିଲେ, ମାଲିକାଣୀ ଅଛନ୍ତି ନା? ହଁ, ଟିକେ ମାଲିକାଣୀକୁ ଡାକିଲେ। ଯେତେବେଳେ ସୁଶୀଳାଙ୍କୁ, ମାଲିକାଣୀକୁ ଡାକି ଆଣିଲା ଦ୍ୱାରୀ, ଆଜ୍ଞା ରଙ୍ଗ ସବୁର ରଙ୍ଗ ଯଦି ବଦଳିଯିବ, ଆ ରଙ୍ଗ ବି ବଦଳିଯିବ ନା। ସୁଶୀଳା ଯେତେବେଳେ ଆସୁଛି, ହୀରା ଲୀଳା ମୋତି ମାଣିକ୍ୟ ଖଚିତ ହେଇକି ସୁଶୀଳା ଓହ୍ଲେଇକି ଆସୁଛି। ସୁଦାମା ଅନେଇଲା, ସୁଶୀଳା। ସୁଶୀଳା ଅନେଇ ଦେଲେ, ସ୍ୱାମୀ ପଡ଼ିଗଲା ଗୋଡ଼ ତଳେ, ହାତ ଯୋଡ଼ିଦେଲା। ସବୁ ତାଙ୍କରି ଲୀଳା, ସବୁ କୃଷ୍ଣଙ୍କର ଲୀଳା। ଏତିକି କହିଲା, ଗୋଡ଼ ତଳେ ପଡ଼ିଗଲା। ସୁଦାମା କହିଲା, ଏସବୁ ମୋର ଦରକାର ନାହିଁ, ମୁଁ ଯାଉଛି ଜଙ୍ଗଲକୁ, ତୁ ରହ ସମ୍ପତ୍ତି ଭିତରେ। ତୁ ଖୋଜୁଥିଲୁ ନା ସମ୍ପତ୍ତି, ତୁ ସମ୍ପତ୍ତି ପା, ମୋର ସମ୍ପତ୍ତି ଦରକାର ନାହିଁ, ମୋର କହ୍ନେଇଆ ଦରକାର। ଦେଖନ୍ତୁ ଭକ୍ତି କେମିତିଆ, ଭକ୍ତ କେମିତିଆ, ଆଉ ଭକ୍ତି କେମିତିଆ। ସେଇଥିପାଇଁ ବ୍ୟାସ କହିଲେ, କୃଷ୍ଣ ଶାସ୍ତି ସଖା କଶ୍ଚିତ ବ୍ରହ୍ମଣୌ ବ୍ରହ୍ମବିତ୍ତମ ବିରକ୍ତ ଇନ୍ଦ୍ରିୟାର୍ଥେଷୁ ପ୍ରଶାନ୍ତାତ୍ମା ଜିତେନ୍ଦ୍ରିୟ। ଇଏ ତ ଅତି ସୁନ୍ଦର ଆଜିର ସୁଦାମା ଚରିତ୍ର। ଆଜି ତ ସାଧୁବାଣୀ ଏତିକି। ଏଥର ଆଜିର ଅନୁଚିନ୍ତା। ପିତୃ ଶ୍ରାଦ୍ଧ ଦିନ, ଯୋଉଦିନ ବାପଙ୍କୁ